ସମସ୍ତଙ୍କୁ ଲାଗେ ଏ ସମାଜ କେବଳ ଝିଅକୁ କରେ ବଦନାମ। କିନ୍ତୁ କେବେ ଭାବିଛ ପୁଅଙ୍କ ଜୀବନ କେତେ କଠିନ? ସେମାନେ ବି ହୁଅନ୍ତି ବଦନାମ। ବାପା ମାଙ୍କ ସେବାରେ ତ୍ରୁଟି ରହିଗଲେ ଝିଅଟି ନୁହେଁ ପୁଅଟି ହୋଇଥାଏ ବଦନାମ। ଭଉଣୀର ସୁଖର ସଂସାର ଯେମିତି ଭାଇର ଦାୟିତ୍ୱ ଜାଣ। ତା ଦାବି ପୂରଣ ନହେଲେ ଭାଇ ଓ ଭାଇ ହାତର ସେ ରାକ୍ଷୀଟି ହୋଇଥାଏ ବଦନାମ। ସ୍ତ୍ରୀର ସେ ଅସୁମାରୀ ସ୍ୱପ୍ନ ଓ ଆଶା ନକଲେ ପୂରଣ, ସ୍ୱାମୀଟି ବୋଲାଯାଏ ନିର୍ଦ୍ଦୟୀ ଓ ନିର୍ମମ। ଜନ୍ମ ହେଉ ହେଉ ପୁଅଟିକୁ ଶିଖାଯାଏ ତୁ କେବେ ପଡ଼ିବୁନି ନରମ, କେବେ ଭାଙ୍ଗିବୁନି, କେବେ ଥକିବୁନି, ରଖିଥିବୁ ସଦା ନିଜ ଶରୀର ଓ ମନଟିକୁ ଟାଣ। କାନ୍ଦିବା ନୁହେଁ ଏକ ପୁରୁଷର ଗୁଣ, ଆଉ ଯଦି ଭୁଲରେ ସେ କାନ୍ଦିଦେଲା ତାହେଲେ ତା ପୁରୁଷତ୍ୱ ହୋଇଯାଏ ବଦନାମ। ପରିବାରର ଭାର ଯେମିତି ତାରି ଦାୟିତ୍ୱ ଜାଣ। ଯଦି ନ ହୁଏ ସେ ସକ୍ଷମ, ତାହେଲେ ଏ ସମାଜ ଦେଇଦିଏ ତାକୁ କୁଳାଙ୍ଗାରର ନାମ। ସତରେ ପୁଅଙ୍କ ଜୀବନ ଭାରି କଠିନ। ଜୀବନର ପ୍ରତିପାଦେ ସେମାନେ ବି ହୁଅନ୍ତି ବଦନାମ।